ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଜହ୍ନି, ଭେଣ୍ଡି ଆଉ ଚୁନା ମାଛର ଗୋଟେ ରେସିପି ଆଣିଦେଇଛି, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍ ଦେବେ, ସେୟାର ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ସେଥିପାଇଁକା ମୁଁ ଜହ୍ନି, ଆଳୁକୁ ଛୋଟ ଛୋଟ କରି କାଟି ଦେଇକି ରଖିଥିଲି ଆଉ ଭେଣ୍ଡିକୁ ବି ଅଲଗା କାଟିକି ରଖିଥିଲି ଆଉ ଅଦା, ରସୁଣ, ସୋରିଷ, ଜିରା ଗୋଟେ ବାଟଣ ପ୍ରସ୍ତୁତ କରିଥିଲି। ତାପରେ ପ୍ୟାନ୍ରେ ଟିକେ ତେଲ ଦେଇକି ସେଥିରେ ଭେଣ୍ଡି ଭାଜି ନେଲି, କାରଣ ଭେଣ୍ଡି ହେଉଛି ଲାଳୁଆ ଜିନିଷ। ତାକୁ ଆସ୍ତେ ଆସ୍ତେ ଭାଜିଦେବା ଦରକାର, ନହେଲେ ତରକାରୀକି ବି ଲାଳୁଆ କରିଦେବ, ଯେଉଁଟା ପସନ୍ଦ ଲାଗିବନି। ସେଥିପାଇଁ ମୁଁ ଭେଣ୍ଡିକୁ ଆସ୍ତେ ଆସ୍ତେ ଭାଜିକି ତାକୁ ଅଲଗା ପାତ୍ରରେ କାଢ଼ିକି ରଖିଥିଲି। ତାପରେ ମୁଁ ଶିଳରେ ବାଟଣ ବାଟିଥିଲି, କାରଣ ମୋର ସବୁବେଳେ ଇଚ୍ଛା ହୁଏ ଶିଳରେ ବାଟିବା ପାଇଁ। ମନେ ରଖିଥିବେ, ଶିଳରେ ବାଟଣ ବାଟି ଖାଇଲେ ପାଟିକି ସ୍ୱାଦ ଲାଗେ। ତ ସେଥିପାଇଁ ମୁଁ ଶିଳରେ ବାଟଣ ବାଟିକି ରଖିଦେଇଥିଲି ଅଲଗା। ତାପରେ ଭେଣ୍ଡି ଦେଖିଲି ଭେଣ୍ଡି ହେଇଗଲାଣି, ତ ଭେଣ୍ଡି ଗୋଟେ ଜାଗାକୁ କାଢ଼ି ଦେଇଥିଲି। ତ କାଢ଼ିଲା ପରେ ପୁଣି ସେଥିରେ ତେଲ ପକାଇକି, ସେଥିରେ ଜିରା ଟିକେ ପକାଇକି ଫୁଟେଇଥିଲି। ଫୁଟେଇ ସାରିଲା ପରେ ଆଳୁ ଆଉ ଜହ୍ନିକୁ କାଟି ରଖିଥିଲି। ସେ ଜିରା ଫୁଟି ସାରିଲା ପରେ ସେଥିରେ ପିଆଜ ଭାଜିଥିଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇ ଜଷ୍ଟ ଅଳ୍ପ ଟିକେ ଭାଜିଥିଲି। ଭାଜି ସାରିଲା ପରେ ସେଥିରେ ସେଇ କଟା ଯାଇଥିବା ଆଳୁ ଆଉ ଜହ୍ନିକୁ ପୁଣି ପକାଇକି ଭାଜିଥିଲି। କିଛି ସମୟ ଭାଜି ସାରିଲା ପରେ ସେଥିରେ ସେ ବାଟିଥିବା ବାଟଣକୁ ଦେଇକି ଆଉ ଥରେ ଅଳ୍ପ ଅଳ୍ପ ଭାଜିଥିଲି। ପୁଣି ଭାଜି ସାରିଲା ପରେ ତାପରେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ପୁଣି ଘୋଡ଼େଇ କାଢ଼ିକି, କାଢ଼ି ସାରିଲା ପରେ ସେଥିରେ ଦେଖିଲି ହେଇଯାଇଛି। ତ ସେଥିରେ କ'ଣ କଲି ନା, ମୁଁ ରଖିଥିବା ଭେଣ୍ଡି, ଅଧା ଭଜା କରି ରଖିଥିଲି ସେ ଭେଣ୍ଡିକୁ ସେଥିରେ ଢାଳିଥିଲି। ତାପରେ ପୁଣି ଘୋଡ଼େଇ ଦେଇଥିଲି ପରିବା ସିଝିବା ପାଇଁ। ପରିବା କିଛି ସମୟ ସିଝି ସାରିଲା ପରେ ସେଥିରେ ଚୁନା ମାଛ ଦେଇ ଦେଇଥିଲି ଆଉ ଚୁନା ମାଛ ଦେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ସେଥିରେ ଟିକେ ଗରମ ମସଲା ପକାଇ ଦେଇଥିଲି। ହଁ, ଗରମ ମସଲା ଆପଣ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ସେଥିରେ ଆପଣଙ୍କ ସେଇଟା ଆପଣଙ୍କର ପସନ୍ଦ। ଆପଣମାନେ ଦେଖିଲେ, ଜହ୍ନି ଆଉ ଭେଣ୍ଡିରେ ମୁଁ ଗୋଟେ ରାଇତା କରିଥିଲି, ଆପଣମାନଙ୍କୁ ପସନ୍ଦ ଲାଗିଥିବ। ହଁ, ଲୁଣ ପକାଇଥିଲି, ଭୁଲି ଯାଇଥିଲି କହିବା ପାଇଁ, ତ କହିଦେଲି। ଲୁଣ ବି ପକାଇଥିଲି, ସ୍ୱାଦ ଅନୁସାରେ ପକାଇବେ, ସେଇଟା ସମସ୍ତେ ଜାଣିଛନ୍ତି। ତ ହେଇଗଲା ଆମର ଜହ୍ନି ଆଉ ଭେଣ୍ଡି, ଆଳୁ ପକାଇକି, ଚୁନା ମାଛ ପକାଇକି ଗୋଟେ ରାଇ। ମୋତେ ବି, ମୁଁ ଫାଷ୍ଟ ଟ୍ରାଏ କରିଥିଲି, ମୋତେ ବି ବହୁତ ପସନ୍ଦ ଲାଗିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ହଁ, ମୁଁ ଆପଣମାନଙ୍କୁ ଏଇ କଥା କି କହୁଛି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି କ'ଣ? ଗୋଟେ ଲାଇକ୍ କିମ୍ବା ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର କିଛି ସରିଯିବ? ତ ମୁଁ ଏଇଟା ବି ଭରସା ରଖିଛି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନେ ମୋତେ ବି ସପୋର୍ଟ କରିବେ। Please support.